ମୋତେ ଶୁଣୁଥିବା ମୋର ସବୁ ଶ୍ରୋତାଙ୍କୁ ନମସ୍କାର। ଆଜି ମୁଁ ପୁଣି ମୋର ଆଉ ଏକ ନୂତନ କବିତା ସୁରଚିତ ନେଇ ଆପଣମାନଙ୍କ ପାଖକୁ ଆସିଛି। କବିତାର ଶୀର୍ଷକ ହେଲା ପରିଚୟ। ଦିନ ପ୍ରତିଦିନ ବୋଝ ବୋହି ବୋହି ବିତାଇଛି ଅନେକ ପ୍ରହର, କେଉଁ ଅନ୍ଧାର ଗୃହରେ ଅବା କେଉଁ ଅନ୍ଧାର ଗଳିରେ ହରାଇଛି ଅନେକ ସମୟ। ଆଜି ଯେତେବେଳେ ଏକ ଶାନ୍ତ ଦ୍ୱିପ୍ରହରରେ ନିରୋଳାରେ ଚିନ୍ତା କରେ, ଆଖିରୁ ଲୁହ ମୋ ବୋହିଯାଏ ଧାର ଧାର। ଆଜି ଆକାଶରେ ଜହ୍ନ ଅଛି, ତାରା ଅଛି, ବଗିଚାରେ ଫୁଲ ବି ଅନେକ। ସେ ଫୁଲରେ ପ୍ରଜାପତି ମହୁମାଛି ହସି ଖେଳି ସମୟ କାଟନ୍ତି, ଗୁଣୁ ଗୁଣୁ ହୋଇ ଗାଉଥାନ୍ତି ମିଳନର ଗୀତ। କିନ୍ତୁ କେହି ଧରା ଦେବାକୁ ରାଜି ନୁହନ୍ତି ମୋ ବାହୁ ବନ୍ଧନରେ। କ'ଣ ମୋର ପରିଚୟ? ସୂର୍ଯ୍ୟଙ୍କ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ କେତେ ମୁଁ ଖୋଜି ବୁଲେ ନିଜକୁ ନିଜ ଭିତରେ। କାହିଁ କେଉଁଠି ତ ପାଏନି ଦେଖି ଆପଣାକୁ। ସତେ ଯେମିତି ସବୁକିଛି ଅନ୍ଧାର ଅନ୍ଧାର। ଭାବନାର ବଗିଚାରେ ଫୁଟି ଉଠିଛି ମୋ ପରିଚୟ। ମୁଁ ଏକ କବି, ସତରେ ତ କରୁଥାଏ ବାର ବାର ଏହି ନୀରବ ଉଚ୍ଚାରଣ। ମୁଁ ଏକ କବି, ସତରେ ତ କରୁଥାଏ ବାର ବାର ଏହି ନୀରବ ଉଚ୍ଚାରଣ। ଶ୍ରୋତାମାନଙ୍କୁ ମୋର ଅନୁରୋଧ, ମୋର କବିତା କିପରି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ପୁଣି ଏକ ନୂତନ କବିତା ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।